ବଡ ମହାପାପୀ ବ୍ୟକ୍ତି ଥିଲା। ସେ ଜୀବନରେ ଶପଥ କରିଥିଲା, କେବେ ଭଗବାନଙ୍କର ନାମ ଉଚ୍ଚାରଣ କରିବ ନାହିଁ। କିନ୍ତୁ ସେ ବ୍ୟକ୍ତି ସାଙ୍ଗ ଥିଲା। ସେ ସାଙ୍ଗ ଗୋଟିଏ ସନ୍ଥଙ୍କର ଶିଷ୍ୟ। ସନ୍ଥ ମହାରାଜ ସଦା ସର୍ବଦା ନାମ ଉଚ୍ଚାରଣ କରନ୍ତି। ଇଏ ସାଙ୍ଗ କଥା ସବୁବେଳେ ଚିନ୍ତା କରେ, କୁହେ, "ଗୁରୁଦେବ, ଆପଣ ମତେ ଉଦ୍ଧାର କରିବେନି?" ଗୁରୁଦେବ କହିଲେ, "ଆରେ, ମୁଁ ତ ଚାହୁଁଛି ସମସ୍ତେ ଉଦ୍ଧାର କରିବାକୁ, କିନ୍ତୁ ତୋ ସାଙ୍ଗ ଟିକେ ଆସିଲେ ତ।" ଇଏ ପିଲା ସବୁବେଳେ କୁହେ, "ଚାଲ, ମୋ ଗୁରୁଦେବଙ୍କ ପାଖକୁ ଚାଲିବ, ଚାଲ, ଗୋଟେ ମହାନ ସନ୍ଥ ଅଛନ୍ତି, ତାଙ୍କ ପାଖକୁ ଯିବା, ଯିବା, ଯିବା।" ସେ ବ୍ୟକ୍ତି ସାଧୁ ସନ୍ତଙ୍କ ନାମ ଶୁଣିବା କ୍ଷଣି ଚିଡ଼ିଗଲେ। "ହେ, ମୁଁ ମୋର ଖାଉଛି ପିଉଛି। Duty is God। ନିଜ କର୍ମ କର, ସେ ସବୁ ଭଗବାନ, କର୍ମ ହିଁ ଭଗବାନ ବୋଲିକି ମୁଁ ବିଶ୍ୱାସ କରେ। ତେଣୁ ମୁଁ ଅନ୍ୟ କୋଉ ଭଗବାନଙ୍କର ପାଖକୁ ମୋର ଯିବା ଦରକାର ନାହିଁ, କୌଣସି ଗୁରୁ ଫୁରୁ କରିବା ଦରକାର ନାହିଁ।" ଦିନେ ସେ ସନ୍ଥ ଆସିଛନ୍ତି, ବିଶାଳ ବଗିଚାରେ ଉପବନରେ ରହିଛନ୍ତି। ଏ ବ୍ୟକ୍ତି ତା ସାଙ୍ଗକୁ ବୁଲିବାକୁ ନେଇଗଲା। ବୁଲିକି ଯେତେବେଳେ ଟିକେ ଦୂର ସନ୍ଥ ଅଛନ୍ତି, ଠିକ ପାଖରେ ନେଇଗଲା ଏବଂ ନିଜେ ପଳେଇଲା। ଇଏ ଆଉ ଜାଣିପାରିଲେନି ସେଇ ସନ୍ଥ ବୋଲି। କଥା ହେଲା, "ତୁମେ କିଏ?" ବୋଲେ, "ବାବୁରେ, ମୁଁ ତ ତୋର ଗୋଟେ ବାପା ଭଳିଆ ଆଉ ବୟସ୍କ ଲୋକ। ଆଉ ଜାଣିଛୁ?" ବୋଲେ, "କଣ?" ବୋଲେ, "ମୁଁ ସବୁବେଳେ ରାଧା ବୋଲି କୁହେ।" ବୋଲେ, "ହା, ହା, ରାଧା କଣ?" ବୋଲେ, "ବାସ୍, କହିଦେଲୁ ତ, ଥରେ କହିଦେଲୁ ଆଉ।" ବୋଲେ, "କଣ ଏଇ ରାଧା କଣ? ଏଇ ଯୋଉ ଭଗବାନ?" ବୋଲେ, "ହଁ।" "ଏ, ତାଙ୍କ ନାଁ ମୁଁ କେବେ ଗ୍ରହଣ କରିବି ନାହିଁ, ଜମା ଗ୍ରହଣ କରିବି ନାହିଁ।" ବୋଲେ, "ଦେଖ, ତୋର କଣ ଯାଏ? ଖା, ପି, ବୁଲ, ଯାହା କରୁଛୁ କର, ଉଚ୍ଚାରଣ କଲେ କଣ ଯାଏ?" ନା, ନାମ କହିବି ନାହିଁ ତ ଆଉ। "ତୁମେ କଣ କହିବୁନି?" ନା, "ତୁମେ ଯାହା।" "ମୁଁ କଣ କହିଲି?" ବୋଲେ, "ଯୋଉଟା କହିଥିଲ ମୁଁ କହିବିନି।" ସନ୍ଥ କହିଲେ, "ବଡ ବଦମାସ ଟା ଇଏ ତ। କଦାପି ସେ ଦୁଇଟା ଅକ୍ଷର କହୁଛି, କିନ୍ତୁ ରା ଆଉ ଧା ଦୁଇଟା ଉଚ୍ଚାରଣ ମୁଁ ଭୁଲିଗଲି କୋଉ ଦୁଇଟା ଅକ୍ଷର ବୋଲି।" ସେ ଯୋଉଟା ଥାଉ, ର ଅଛି, ର ରେ ଆକାର ଅଛି, ତାପରେ ଧ ଅଛି, ଧ ରେ ଆକାର ଅଛି। ବୋଲେ, "ହଁ, ସେଟା କଣ ହେଲା?" ବୋଲେ, "ମୁଁ ସେ ଦୁଇ ଅକ୍ଷର ତୁମେ ବୁଝିଯାଅ, ମୁଁ ଆଉ କହିବି ନାହିଁ।" ବୋଲେ, "ଆଚ୍ଛା।" ସନ୍ଥ କହିଲେ, ବୋଲେ, "ଠିକ ଅଛି ବାବୁ, ଗୋଟେ କଥା କିନ୍ତୁ ମୋର ମାନିବୁ। ତୁ ଜୀବନ ସାରା କେବେ ଉଚ୍ଚାରଣ କରିବୁନୁ, କିନ୍ତୁ ଯଦି କେହି ବ୍ୟକ୍ତି କୁହନ୍ତି କଣ ନବୁ, ତୁ କହିବୁ ୟାର ଯାହା ମୂଲ୍ୟ ଅଛି ତାହା ଦେଇଦିଅ।" ବ୍ୟକ୍ତିଟା କଥା ତାର ମନରେ ରଖିଲା, ଆଉ କେବେ ନାମ ଉଚ୍ଚାରଣ କଲା ନାହିଁ। ସନ୍ଥ ତାଙ୍କର ତାଙ୍କ ବାଟେ, ଇଏ ବ୍ୟକ୍ତି ତା ବାଟେ। ସମୟ ଆସିଲା, ମରିଗଲା। ମରିଗଲା, ଯମଦୂତ ଆସିଲେ, ଘୋଷାଡିକି ନେଇଗଲେ। ନେଇକି ଯମରାଜାଙ୍କ ପାଖରେ ତାକୁ ଉପସ୍ଥିତ କଲେ। "ମହାରାଜ, ମହାପାପୀ ଆସିଛି।" ବୋଲେ, "ହଉ, ଲ୍ୟାପଟପ୍ ଖୋଲ, ତାର ବ୍ଲୁଟୁଥ ଲଗେଇ ଦିଅ।" ଲଗେଇ ଦେଇଛନ୍ତି, ସବୁ ଡାଟା ଟ୍ରାନ୍ସଫର ହେଇଗଲା। ଲ୍ୟାପଟପ ରେ ଦେଖିଲେ ଚିତ୍ରଗୁପ୍ତ ମହାରାଜ କଣ କଣ କରୁଛି। ଯମରାଜାଙ୍କ ପାଖରେ ଚିତ୍ରଗୁପ୍ତ ବସନ୍ତି। ବୋଲେ, "ମହାରାଜ, ସାରା ଜୀବନ ନାନା ପ୍ରକାର ପାପ କର୍ମ କରିଛୁ, ସବୁ ପ୍ରକାର ପାପ।" ବୋଲେ, "ଦେଖ, ଆଉ ଥରେ ଫାଇଲ ଚେକ୍ କର, ଯଦି କୋଉଠି କିଛି ଭଲ ଥିବ।" ବୋଲେ, "ଆଜ୍ଞା, କିଛି ଭଲ କରିନାହିଁ। କେବଳ ଗୋଟିଏ ଥରେ ବାଧ୍ୟ କରିକି ସନ୍ଥ ଜଣକ ତାକୁ ରାଧା ଉଚ୍ଚାରଣ କରିଥିଲେ।" ଯମରାଜା କହିଲେ, "ବାহ, ଠିକ ଅଛି। ଏଇ, ଏଇଠି ଆସ। ତୁ ଜନ୍ମ ଜନ୍ମାନ୍ତର କୋଟି କୋଟି ପାପ କରିଛୁ, ଗୋଟିଏ କେବଳ ତୋର ପୁଣ୍ୟ ଅଛି। ଯଦି ତାର ଆଗେ ପାପ ଭୋଗ କରିବୁ ନା ଆଗେ ପୁଣ୍ୟ ଭୋଗ କରିବୁ?" କହିଲେ, ବୋଲେ, "ହଉ, ଆଗେ ମୁଁ ଭାବୁଛି ପୁଣ୍ୟ ଭୋଗ କରିବି।" ବୋଲେ, "ଆଚ୍ଛା, ଠିକ ଅଛି। ଏଇ ଯୋଉ ତୁ ନାମ ଉଚ୍ଚାରଣ କଲୁ ରାଧା, ତା ସମ୍ପତ୍ତି ଭୋଗ ବିଳାସ କଣ ଚାହୁଁଛୁ?" ମନେ ପଡିଲା, ସନ୍ଥ କହିଥିଲେ, ତା ବଦଳରେ କହିବୁ ଯାହା ତାର ମୂଲ୍ୟ ତାହା ଦେଇଦିଅ, କିଛି ଲାଗି ନାହିଁ। ଯମରାଜକୁ ବ୍ୟକ୍ତି କହିଲା, "ମହାରାଜ, ଯାହା ଏଇ ଦୁଇ ଅକ୍ଷରର ଯାହା ମୂଲ୍ୟ ତାହା କେବଳ ଦେଇ ଦିଅନ୍ତୁ, ମତେ ଆଉ କିଛି ଦରକାର ନାହିଁ।" କହିବା କ୍ଷଣି ଯମରାଜା କହିଲେ, "ଆରେ, ଆରେ, ରାଧା ନାମର ମୂଲ୍ୟ କଣ କହିବି?" କହିଲା, "ହଉ, ମୋର ତ ମୁଣ୍ଡ କାମ ଦଉନାହିଁ, ଚାଲ।" ଯିବା। ଯମରାଜା ତାକୁ ନିଜର ବିମାନରେ ବସେଇ ଦେଲେ। ବିମାନରେ ବସେଇକି ପୁରା ଫୁର୍ତ୍ତି ଗତିରେ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖରେ, ବ୍ରହ୍ମାଜୀ ମହାରାଜ। ହଁ, ଆରେ ଆରେ ଆରେ, ଆସ ଆସ, କଣ ହେଲା? ବୋଲେ, ମହାରାଜ, ଗୋଟେ ବିଚିତ୍ର କେସ୍ ଆସିଛି। ଜୀବନ ସାରା ପାପ କରିଛି, ଗୋଟେ ଥରେ ନାମ କହିଛି। ବୋଲେ, ବିଚିତ୍ର କଣ? କେତେ ଲୋକ ଥାଆନ୍ତି, ଥରେ ଅଧେ କହିଥାନ୍ତି। ବୋଲେ, କିନ୍ତୁ କଣ ତାର, କଣ ମାଗୁଛି ଦେଇଦିଅ। ବୋଲେ, କହୁଛି ଆ ରାଧା ନାମର ଯାହା ମୂଲ୍ୟ ତାହା ଦିଅନ୍ତୁ, ଆଉ କିଛି ନେବି ନାହିଁ। ବ୍ରହ୍ମାଜୀ ଛିଡା ହେଇଗଲେ। ବୋଲେ, ବା, ନାମର ମୂଲ୍ୟ? ନାମର ମୂଲ୍ୟ ମୁଁ କଣ ବୁଝିବି? ସଦା ସର୍ବଦା ପାଞ୍ଚ ମୁଖରେ ଯେ ନାମ ଜପ କରନ୍ତି, ଚାଲ ସେ ଶିବଙ୍କ ପାଖକୁ ଯିବା। ସେ ବିମାନରେ ପଛରେ ଯମରାଜା, ଆଗରେ ବ୍ରହ୍ମାଜୀ, ମଝିରେ ଇଏ ବସିଛି। ଗଲେ ଶିବଙ୍କ ପାଖରେ। କୈଳାସ ଲୋକରେ ବ୍ରହ୍ମାଜୀ ପହଞ୍ଚି ଗଲେ। ଶିବଜୀ ଠିଆ ହେଇଗଲେ। ବୋଲେ, ମହାରାଜ, କଣ ପାଇଁ କଷ୍ଟ କଲେ? ବୋଲେ, ଗୋଟେ ବଡ ବିଚିତ୍ର କେସ୍ ଆସିଛି। ବୋଲେ, କଣ? ଜୀବ ରାଧା କହିଛି, କହୁଛି ରାଧା ନାମର ମୂଲ୍ୟ ନେବି, ଆଉ କିଛି ନେବି ନାହିଁ। ଶିବଜୀ ଛିଡା ହେଇଗଲେ, ଆଖିରେ ଲୁହ। ଆହା, ବାহ, କିଏ ରେ ତତେ ଏମିତି ଶିକ୍ଷା ଦେଲା? ବୋଲେ, ସିଏ ଛାଡନ୍ତୁ, ମତେ ମୂଲ୍ୟ ଦିଅନ୍ତୁ, ଆଉ କିଛି ନାହିଁ। ଶିବଜୀ ବୁଝିଗଲେ, ନିଶ୍ଚୟ କିଏ ସାଧୁ ତାକୁ ବୁଝେଇଥିବେ। ଏ ସବୁ ଚାଲାକି ସାଧୁ ସନ୍ତଙ୍କ ପାଖରେ ଥାଏ, ଆଉ ସାଧାରଣ ଲୋକ ପାଖରେ ନଥାଏ। ହଉ ବେଟା, ଚାଲ ତାହେଲେ ଯିବା, ଚାଲ। ବ୍ରହ୍ମାଜୀ ଏପଟେ, ଏପଟେ ଇନ୍ଦ୍ର। ଇନ୍ଦ୍ର ଆସିଗଲେ। ବୋଲେ, ସବୁ ଦେବତା କୁଆଡେ ଯାଉଛନ୍ତି? ବୋଲେ, ଆସ ଆସ, ଇଏ ଏମିତି ଏମିତି କଥା ହେଇଛି। ଇନ୍ଦ୍ର କହିଲେ, ଚାଲ, ମୁଁ ବି ଯିବି। ଡାହାଣ ପଟେ ଶିବ, ବାମ ପଟେ ଇନ୍ଦ୍ର, ଆଗରେ ବ୍ରହ୍ମା, ପଛରେ ଯମ। ସମସ୍ତେ ବିମାନରେ ତାକୁ ଘେରିକି ବସିଲେ। ସିଧା ପହଞ୍ଚିଗଲେ କୋଉଠି? ସ୍ୱୟଂ ବୈକୁଣ୍ଠ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ଦୁଆରରେ ବିମାନ ଛିଡା ହେଲା। ଭଗବାନ କହିଲେ, ବ୍ରହ୍ମା, ଶିବ, ସମସ୍ତେ ଆସିଛ, ଆସ, ନେଇ ଆସ। କଣ ହେଇଛି? ବୋଲେ, ମହାରାଜ, ଜୀବନ ସାରା ପାପ କର୍ମ କରିଛି, ଥରେ ରାଧା ନାମ ଉଚ୍ଚାରଣ କରିଛି। ବିଷ୍ଣୁ ଭଗବାନ ଶୁଣିଲେ। ଆହ, କୃଷ୍ଣ ଭଗବାନ ସ୍ୱୟଂ ଯିଏ, ବିଷ୍ଣୁ ଯିଏ, କୃଷ୍ଣ ସେଇ। କୃଷ୍ଣ ଭଗବାନ ଶୁଣିଲେ ନା, କଣ ହେଲା? ବୋଲେ, ଥରେ ତ କହିଲା। ବୋଲେ, ହଉ, ମୋ ପ୍ରିୟତମା, ମୋର ଆତ୍ମା ସ୍ୱରୂପ, ପରମ ଭାବ ମହାଭାବ ସ୍ୱରୂପ, ଆହ୍ଲାଦିନୀ ସତୀ ଜଗତ ଜନନୀ ରାସ ରାସେଶ୍ୱରୀ ମହାଭାବ ସ୍ୱରୂପ ଶ୍ରୀ ରାଧାରାଣୀଙ୍କର ନାମ ଉଚ୍ଚାରଣ କରିଛି। କଣ ମାଗୁଛି ତାକୁ ଦେଇଦିଅ, ଯାହା ମାଗୁଛି। ବୋଲେ, ମହାରାଜ, ସେଇ ତ କଥା, ପ୍ରଭୁ କହୁଛି ରାଧା ନାମର ଯାହା ମୂଲ୍ୟ ତାହା ଦେଇଦିଅ। ସେଠି ଭଗବାନ ଭାବାବିଷ୍ଟ ହେଇଗଲେ। ଆହା, ରାଧା ନାମର ମୂଲ୍ୟ କଣ ଦେବି? ଚକ୍ରଂ ଚକ୍ରୀ ଶୂଲମାଦାୟ ଶୂଲି, ପାଶଂ ପାଶୀ ବଜ୍ରମାଦାୟ ବଜ୍ରୀ, ଧାବନ୍ତ୍ୟଗ୍ରେ ପୃଷ୍ଠତୋ ବାହ୍ୟଶ୍ଚ ରାଧା ରାଧା ବାଦିନୋ ରକ୍ଷଣାୟ। କହିଲେ, ଥରେ ବିବଶ ହେଇକି ଯେଉଁ ରାଧାରାଣୀଙ୍କର ନାମ ଇଏ ଉଚ୍ଚାରଣ କରିଛି ଏବଂ ତାର ଆଗରେ ସ୍ୱୟଂ ବ୍ରହ୍ମାଜୀ, ତା ପଛରେ ସ୍ୱୟଂ ଯମରାଜ, ତାର ବାମ ପଟେ ବଜ୍ର ଧାରଣ କରିଥିବା ବଜ୍ରୀ ଇନ୍ଦ୍ର ଏବଂ ଶୂଳ ଧାରଣ କରିଥିବା ଶଙ୍କର ଭଗବାନ ଯାହାକୁ ଘେରିକି ମୋ ଚରଣ କମଳ ନିକଟରେ ବୈକୁଣ୍ଠ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ, ତାହେଲେ ସେ ରାଧା ନାମର ମୂଲ୍ୟ ମୁଁ କଣ କହିବି? ସେ ବ୍ୟକ୍ତିକୁ ଏବେ ମୋ କୋଳରେ ବସେଇ ଦିଅ, ମୁଁ ତାର ଏବଂ ସେ ମୋର ହେଇବ। ବୋଲ ଭକ୍ତବତ୍ସଳ ଭଗବାନ କି। रेफो हि कोटि जन्माघं कर्म भोगं शुभाशुभम, धाकार आयुबोधानी मकारो भव बंधनम। ରାଧାର ର କହିଲେ କୋଟି ଜନ୍ମର ପାପ କଟିଯାଏ, କର୍ମ ଭୋଗ ସବୁ କଟିଯାଏ। ଆହା। ଧ କହିବା କ୍ଷଣି ତାକୁ ସମ୍ପୂର୍ଣ୍ଣ ଯେତେ ପ୍ରକାର ଜ୍ଞାନ ତା ହୃଦୟରେ ଆସିଯାଏ ଏବଂ ମ କହିବା କ୍ଷଣି ସ୍ୱୟଂ ଭଗବାନ ତା ହୃଦୟରେ ଆସିକି ବସିଯାଆନ୍ତି। ବୋଲୋ ରାଧା